ସାର୍ ଆଜି ବିଷୟ ଟିକେ କହିବେ। ଆଚ୍ଛା, ଇଏ ଗୋଟେ ନୂଆ ପ୍ରୟାସ ହେଇଛି ଜୟପୁର ସହରରେ ସହରବାସୀଙ୍କୁ ଗୋଟେ ଏମ୍ୟୁଜମେଣ୍ଟ ଦେବା ପାଇଁ ଏବଂ ତା ସହିତ ସମସ୍ତେ କଳା ପ୍ରଦର୍ଶନ କରିବା ପାଇଁ ଗୋଟେ ସୁଯୋଗ ସୃଷ୍ଟି କରାଯାଇଛି ଏବଂ ତାକୁ ଯେମିତି ଶାନ୍ତି ଶୃଙ୍ଖଳା ସହିତ ଶେଷ କରାଯିବ ସେଥିପାଇଁ ବୋଲିକି ପୋଲିସ ତରଫରୁ ଟ୍ରାଫିକଟାକୁ ଆମର ନିୟନ୍ତ୍ରିତ କରାଯାଇଛି, ଦୁଇପଟେ ଜଗି ଦିଆଯାଇଛି। ଯେଉଁ ଅଞ୍ଚଳରେ ଏହି ପ୍ରୋଗ୍ରାମ ହେଉଛି ସେ ଭିତରୁ ଯେମିତି କୌଣସି ଗାଡ଼ି ମଟର ପଶିପାରିବ ନାହିଁ, ଗାଈ ଗୋରୁ ଛେଳି ମେଣ୍ଢା ଏସବୁ ଯେମିତି ପଶିପାରିବେ ନାହିଁ, ଆଉ ତା ସହିତ ଲୋକଙ୍କ ଯିବା ଆସିବାରେ ଯେମିତି କୌଣସି ଅସୁବିଧା ହେବନି, ଏଣୁ ପ୍ରତ୍ୟେକ ଷ୍ଟଲ୍ ନିକଟରେ ଗୋଟେ ଗୋଟେ ଲୋକ ଦିଆଯାଇଛି ଏବଂ ପ୍ରତ୍ୟେକ ଗଳି ଭିତରେ ଯେମିତି କୌଣସି ଗାଡ଼ି ବି ପଶିନ ସେଥିପାଇଁ ମଧ୍ୟ ଲୋକ ଯୋଗାଇ ଦିଆଯାଇଛି ଏବଂ ପେଟ୍ରୋଲିଂ ଦିଆହେଉଛି। ହଁ, ଆଜି ଆମେ ଦେଖୁଛୁ ଲୋକଙ୍କ ଯେଉଁଭଳି ସୁନ୍ଦର ରେସ୍ପନ୍ସ ରହିଛି ଏବଂ ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟଟି ସମାପନ ହୋଇଛି, ଆମେ ଆଶା କରିବୁ ଏଇଟା ଆଗାମୀ ଦିନରେ ମଧ୍ୟ କଣ୍ଟିନ୍ୟୁ କରିବ।